ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜଣାଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କଥାବସ୍ତୁ ହେଉଛି, ଭଗବାନ ଶ୍ରୀକୃଷ୍ଣ ନିଜ ପୁଅକୁ କାହିଁକି କୁଷ୍ଠ ରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଭାରତ ସମେତ ଦୁନିଆର ବିଭିନ୍ନ ଲୋକଙ୍କର ହିନ୍ଦୁ ପୁରାଣ ଓ ଶାସ୍ତ୍ର ଉପରେ ଗଭୀର ଆସ୍ଥା ଓ ଭରସା ରହିଛି। ହିନ୍ଦୁ ପୁରାଣରେ ଭଗବାନଙ୍କର ବିଭିନ୍ନ ଅବତାର ସହିତ 33 କୋଟି ଦେବାଦେବୀଙ୍କ ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ଏହି ଦେବାଦେବୀଙ୍କ ସହିତ ଜଡ଼ିତ ଏଭଳି ଅନେକ ଧର୍ମଶାସ୍ତ୍ର କଥା ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ସେହିଭଳି କିଛି ଧର୍ମଶାସ୍ତ୍ର କଥା ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ପୁଅଙ୍କ ସହ ଜଡ଼ିତ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେହିଭଳି ଗୋଟିଏ ପୌରାଣିକ ଶାସ୍ତ୍ର କଥା ରହିଛି। ଆମେ ପୁରାଣରେ ପଢ଼ିଛେ ବା ଶୁଣିଛେ, ଭଗବାନ ଶ୍ରୀକୃଷ୍ଣଙ୍କ ଅନେକ ରାଣୀ ଥିଲେ, ଯେଉଁଥିରେ ଜାମ୍ବବାନଙ୍କ କନ୍ୟା ଜାମ୍ବବତୀ ଥିଲେ ଜଣେ। ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ବିବାହ ପଛରେ ମଧ୍ୟ ଗୋଟିଏ କାହାଣୀ ରହିଛି। ଶାସ୍ତ୍ର ଅନୁସାରେ, ବହୁମୂଲ୍ୟ ମଣି ହାସଲ କରିବା ପାଇଁ ଶ୍ରୀକୃଷ୍ଣ ଓ ଜାମ୍ବବାନଙ୍କ ମଧ୍ୟରେ 28 ଦିନ ଧରି ଯୁଦ୍ଧ ଚାଲିଲା। ଯୁଦ୍ଧ ସମୟରେ ଯେତେବେଳେ ଜାମ୍ବବାନ କୃଷ୍ଣଙ୍କ ଅସଲ ରୂପକୁ ଜାଣିପାରିଲେ, ମଣି ସମେତ ନିଜ କନ୍ୟାଙ୍କ ହାତ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଥିଲେ। ଶାସ୍ତ୍ର ଅନୁସାରେ, କୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ରଙ୍କ ନାମ ଥିଲା ଶାମ୍ବ। କୁହାଯାଏ ଯେ ଶାମ୍ବ ଏତେ ସୁନ୍ଦର ଓ ଆକର୍ଷଣୀୟ ଥିଲେ ଯେ କୃଷ୍ଣଙ୍କ ପାଟରାଣୀମାନେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇଯାଇଥିଲେ। ମାନ୍ୟତା ରହିଛି, ଏକଦା କୃଷ୍ଣଙ୍କର ଗୋଟିଏ ପାଟରାଣୀ ଶାମ୍ବଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ଶାମ୍ବଙ୍କ ପତ୍ନୀଙ୍କ ରୂପ ଧାରଣ କରି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାକୁ ଜାଣିପାରି ଶ୍ରୀକୃଷ୍ଣ କ୍ରୋଧାନ୍ୱିତ ହୋଇଯାଇଥିଲେ। ଏହାପରେ କ୍ରୋଧରେ ଶ୍ରୀକୃଷ୍ଣ ଶାମ୍ବଙ୍କୁ କୁଷ୍ଠ ରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ପୁରାଣ ମତ ଅନୁସାରେ, ମହର୍ଷି କଟାକ ଶାମ୍ବଙ୍କୁ କୁଷ୍ଠ ରୋଗରୁ ନିବୃତ୍ତ ହେବା ପାଇଁ ସୂର୍ଯ୍ୟଦେବଙ୍କୁ ଆରାଧନା କରିବାକୁ କହିଥିଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମିତ୍ରବନରେ ସୂର୍ଯ୍ୟଦେବଙ୍କ ଗୋଟିଏ ମନ୍ଦିର ନିର୍ମାଣ କରି 12 ବର୍ଷ ସେଠାରେ କଠୋର ତପସ୍ୟା କରିଥିଲେ। ମାନ୍ୟତା ରହିଛି ଯେ ସୂର୍ଯ୍ୟଦେବ ଶାମ୍ବଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ କୁଷ୍ଠ ରୋଗରୁ ମୁକ୍ତି କରିଥିଲେ ଏବଂ ଚନ୍ଦ୍ରଭାଗାରେ ସ୍ନାନ କରିବାକୁ କହିଥିଲେ। ଆଜି ମଧ୍ୟ ହଜାର ହଜାର ଭକ୍ତ ଚନ୍ଦ୍ରଭାଗାରେ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ସ୍ନାନ କରିଥାନ୍ତି।